ଇଣ୍ଟରନାଲ୍ ଆସେସମେଣ୍ଟ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲୁ, ଡିଫେକ୍ଟେଡ୍ ଅଫ୍ ଏକ୍ଜାମିନେସନ୍ ସିଷ୍ଟମ୍, ଯାହାକି ରିଫର୍ମ ହେବାର ପ୍ରଥମ ସ୍ତର ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟ, ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ। ଏହା ସାଧାରଣତଃ ବିଦ୍ୟାଳୟ, ମହାବିଦ୍ୟାଳୟରେ ଆଭ୍ୟନ୍ତର ସ୍ତରରେ କିମ୍ବା ତାଙ୍କ ପରିସର ମଧ୍ୟରେ ଆୟୋଜିତ ହୋଇଥାଏ। ତ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନର ଅର୍ଥ କ'ଣ? ଏହା ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ଶିକ୍ଷକମାନେ ସାରା ଶିକ୍ଷାବର୍ଷ ଶ୍ରେଣୀ ପରୀକ୍ଷା, ଗୃହ କାର୍ଯ୍ୟ, ପ୍ରୋଜେକ୍ଟ ଉପସ୍ଥାପନ ଓ ଭାଗିଦାରୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ନିରନ୍ତର ମୂଲ୍ୟାଙ୍କନ କରିଥାନ୍ତି, ଯାହାଫଳରେ ଶିକ୍ଷାର୍ଥୀମାନଙ୍କର ପ୍ରଗତି, ଉନ୍ନତିକୁ ଆମେ ଭଲ ଭାବରେ ପରିମାର୍ଜିତ କରିଥାଉ ଆଉ ଭଲ ଭାବରେ ମୂଲ୍ୟାଙ୍କନ କରିବାରେ ସକ୍ଷମ ହୋଇଥାଉ। ଏହା ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ନିଜେ କରାଯାଇଥାଏ। ବାହ୍ୟରୁ ବୋର୍ଡ଼ର ଏଇଠି କୌଣସି ପ୍ରକାରର ପ୍ରୟୋଜନ ରହିନଥାଏ। ଏବେ ଆମେ ଦେଖିବା ଆଭ୍ୟନ୍ତରୀଣ ମୂଲ୍ୟାଙ୍କନର ବୈଶିଷ୍ଟ୍ୟ କ'ଣ ରହିଅଛି କିମ୍ବା ଉଦ୍ଦେଶ୍ୟ କ'ଣ ରହିଅଛି। ତ ସର୍ବପ୍ରଥମେ ହେଉଛି ଛାତ୍ରର ନିରନ୍ତର ପ୍ରଗତି ଜାଣିପାରିବା। ଛାତ୍ରଟି କିପରି ବିଷୟବସ୍ତୁକୁ ହୃଦୟଙ୍ଗମ କରିପାରିଛି କି ନାହିଁ, ସେ ଭଲ ଭାବରେ ବୁଝାମଣା କରିପାରିଛି କି ନାହିଁ, ତାହା ବାସ୍ତବିକ ଜୀବନରେ ତାହାକୁ ପ୍ରୟୋଗରେ ଆଣିପାରିଛି କି ନାହିଁ, ତାହା ଆମେ ନିରନ୍ତର ଭାବରେ ତା'ର ପ୍ରଗତି ଗତିରେ ଆମେ ଦୃଶ୍ୟ ଦେଇଥାଉ। ଦ୍ୱିତୀୟରେ ହେଲା ପରୀକ୍ଷା ବୋଝ କମେଇବା। ବର୍ତ୍ତମାନ ଦେଖିଥିବ ଶିକ୍ଷାର୍ଥୀମାନେ କି ପରୀକ୍ଷା ବୋଝରେ ଏତେ ଡିପ୍ରେସନରେ ଆସିଯାଉଛନ୍ତି ଶିକ୍ଷାର୍ଥୀମାନେ କି ପରୀକ୍ଷା ହଲ୍ରେ ମଧ୍ୟ ନିଜ ଜୀବନକୁ ଶେଷ କରି ପକାଉଛନ୍ତି। ତ ଏଇ ପରୀକ୍ଷାକୁ ଗୋଟେ ବୋଝ ଭାବରେ ନ ଭାବିକିନା ସେମାନେ ଏହାକୁ ନିଜର ଉନ୍ନତିର ସ୍ତର ଭାବିକିନା ଅତ୍ୟନ୍ତ ସହୃଦୟରେ ତାହାକୁ ଗ୍ରହଣ କରିବା ପାଇଁ ସକ୍ଷମ କରାଯିବ, ଯାହାଫଳରେ ପ୍ରତ୍ୟେକ ଦିନ ତାଙ୍କର ଏହି ମୂଲ୍ୟାଙ୍କନ କ'ଣ କରିବ? ବଣ୍ଟନ କରି ଆସିବ ଆଉ ତାଙ୍କୁ ପରୀକ୍ଷାରୁ କୌଣସି ଭୟାବହ ରହିବ ନାହିଁ। ତୃତୀୟରେ ହେଲା ଶିକ୍ଷାର୍ଥୀର ସର୍ବାଙ୍ଗୀନ ଦକ୍ଷତାର ବିକାଶ କରିବା। ସର୍ବାଙ୍ଗୀନ କହିଲେ ଜାଣିପାରିଥିବ ପିଲାମାନେ କି ଲେଖିବା, କହିବା, ବୁଝିବା, ସୃଜନଶୀଳତାର ବିକାଶ କରିବା, ବ୍ୟବହାରିକତାକୁ ଉନ୍ନତ କରିବା, ଏ ସମସ୍ତ ବିକାଶର ଦକ୍ଷତାକୁ ବିକଶିତ କରିପାରିବ। ତା ସହିତ ଆମର ଚତୁର୍ଥ ପଏଣ୍ଟ ହେଉଛି ତୁରନ୍ତ ଫିଡ଼ବ୍ୟାକ୍ ଦେବା। କୌଣସି ଶିକ୍ଷାର୍ଥୀ ଯେଉଁ ବର୍ତ୍ତମାନ ଭଲ ଆନ୍ସର୍ଟି ଦେଇଛି, ତାକୁ କ'ଣ 2 ଦିନ ପରେ ମୁଁ ତାକୁ ଫିଡ଼ବ୍ୟାକ୍ ଦେବି କି ହଁ, ତୁମେ ସେ ଆନ୍ସର୍ ଦେଇଥିଲ, ଭେରି ଗୁଡ଼୍ କିମ୍ବା ଏକ୍ସିଲେଣ୍ଟ? ତ ସେଇଟା କାର୍ଯ୍ୟକାରୀ ହେବ କି? ହେବ ନାହିଁ। ତେଣୁ ଆମେ ଯେଉଁ ସମୟରେ ଶିକ୍ଷାର୍ଥୀର ଯେତେ ଭଲ କାର୍ଯ୍ୟ ଆମେ ଦେଖୁଛୁ, ତୁରନ୍ତ ଆମେ ତାକୁ ଫିଡ଼ବ୍ୟାକ୍ ଦେବା କି ତୁମେ ଭଲ କରିଛ, ଗୁଡ଼୍, ଭେରି ଗୁଡ଼୍, ଏକ୍ସିଲେଣ୍ଟ। ତ ଏହି ଫିଡ଼ବ୍ୟାକ୍ ତାକୁ କ'ଣ କରିଥାଏ? ପ୍ରୋତ୍ସାହିତ କରିଥାଏ। ପଞ୍ଚମ ପଏଣ୍ଟଟି ହେଉଛି ମୁଖସ୍ଥ ବିଦ୍ୟା ବନ୍ଦ କରିବା। ପିଲାମାନେ, ତୁମେ ଜାଣିଛ, ଏନ୍ଇପି 2020 ମାଧ୍ୟମରେ ଆମେ କିପରି ଏହି ସିଫ୍ଟିଂ କରୁଅଛେ। ରୋଟେଡ୍ ଲର୍ଣ୍ଣିଂରୁ ଆମେ କିପରି ତା'ର ଅଣ୍ଡରଷ୍ଟାଣ୍ଡିଂ ଲେଭଲ୍କୁ ଇନହାନ୍ସ କରିବା ପାଇଁ ଚେଷ୍ଟା କରିଥାଉ କି ସେ ପ୍ରକୃତରେ କିପରି ଭାବରେ ବୁଝିପାରିଛି, ପ୍ରୋତ୍ସାହିତ ହେଇପାରିଛି ଆଉ ଏଇ ମୁଖସ୍ଥ ବିଦ୍ୟାକୁ ସିଏ ବନ୍ଦ କରିବ। ବର୍ତ୍ତମାନ ଦେଖିବା ଏହି ଇଣ୍ଟରନାଲ୍ ଆସେସମେଣ୍ଟ କେତେ ପ୍ରକାର ରହିଛି। ଶିକ୍ଷକମାନେ ଆମର ଶ୍ରେଣୀ କକ୍ଷରେ ପରୀକ୍ଷା କରିଥାନ୍ତି, ଯାହାଫଳରେ ଆମେ ଜାଣିପାରିବା ଶିକ୍ଷାର୍ଥୀ କେତେ ଦୂର ବିଷୟବସ୍ତୁକୁ ହୃଦୟଙ୍ଗମ କରିଛି, ପ୍ରଗତି ହେଇପାରିଛି। ଏହି ଶ୍ରେଣୀ ପରୀକ୍ଷା ବିଭିନ୍ନ ମାଧ୍ୟମରେ ଆମେ କରିଥାଉ। ଯେପରି ଅଧ୍ୟାୟ ସରିଲେ ଆମେ ଛୋଟ ପରୀକ୍ଷା କରିଥାଉ, ଲିଖିତ ଟେଷ୍ଟ କରିଥାଉ, ମାସିକ ପରୀକ୍ଷା କରିଥାଉ। ଏହି ଭାବରେ ଆମେ ଆୟୋଜିତ କରିଥାଉ। ଦ୍ୱିତୀୟରେ ହେଲା ଆମେ ଗୃହ କାର୍ଯ୍ୟ ମଧ୍ୟ ଶିକ୍ଷାର୍ଥୀକୁ ଦେଇଥାଉ। ଘରେ ଅଭ୍ୟାସ ପାଇଁ ଦିଆଯାଇଥିବା କାମ ଗୁଡ଼ିକ ହେଲା, କ୍ୱେଶ୍ଚନ୍ ଆନ୍ସର୍ ହେଲା କିମ୍ବା ବିଭିନ୍ନ ଏସେ ଗୁଡ଼ିକ ହେଲା। ତୃତୀୟରେ ହେଲା ପ୍ରୋଜେକ୍ଟ ୱାର୍କ। ବର୍ତ୍ତମାନ ପ୍ରତ୍ୟେକ ବିଦ୍ୟାଳୟରେ ଆମର ଏହି ପ୍ରକଳ୍ପ କାର୍ଯ୍ୟଟି ଆୟୋଜିତ ହେଉଅଛି। ବିଷୟ ଉପରେ ଶିକ୍ଷାର୍ଥୀମାନଙ୍କର ସୃଜନଶୀଳ କାମ କିପରି ଉନ୍ନତ ଧରଣର ହେଇପାରିବ, ସେଥିପାଇଁ ସର୍ଭେ ରିପୋର୍ଟ ହେଲା, ଚାର୍ଟ ହେଲା, ମଡ଼େଲ ହେଲା, ଏହିପରି ଭାବରେ ଆମେ ପ୍ରକଳ୍ପ କାର୍ଯ୍ୟ ଗୁଡ଼ିକକୁ ପ୍ରଦାନ କରିଥାଉ। ଚତୁର୍ଥରେ ହେଲା ପ୍ରାକ୍ଟିକାଲ କିମ୍ବା ବ୍ୟବହାରିକ। ଏହା ମାଧ୍ୟମରେ ଲ୍ୟାବ୍ ହେଲା, ତୁମର ଫିଲ୍ଡରେ ହାତ କାମ ହେଲା, ସାଇନ୍ସ ଏକ୍ସପେରିମେଣ୍ଟ ହେଲା, ଲ୍ୟାବ୍ ମ୍ୟାପ୍ ୱାର୍କ ହେଲା, ଏସବୁ ଆମେ ପ୍ରାକ୍ଟିକାଲ ୱାର୍କ ଦେଇଥାଉ। ପଞ୍ଚମରେ ହେଲା ମୌଖିକ ପରୀକ୍ଷା କିମ୍ବା ଓରାଲ୍ ଭାଇଭା ଟେଷ୍ଟ। ତ ସାମ୍ନାସାମ୍ନି ବସିକିନା ଆମେ କିପରି ଫେସ୍ ଟୁ ଫେସ୍ ରହିକିନା କ୍ୱେଶ୍ଚନ୍ ଆନ୍ସର୍ ଆମେ କରିଥାଉ, ଯାହାଫଳରେ ଆମେ ତା'ର ଆସେସମେଣ୍ଟ କରିଥାଉ। ତାପରେ ହେଲା ଆଟେଣ୍ଡାନ୍ସ, ଉପସ୍ଥାପନ, ନିୟମିତ ଶ୍ରେଣୀରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ମାର୍କ ମଧ୍ୟ ଦିଆଯାଇଥାଏ। 75% ହେଲେ ଯାଇକି ତୁମେ ପରୀକ୍ଷାରେ ତୁମେ ବସିପାରିବ। ତାପରେ ହେଲା ପୋର୍ଟଫୋଲିଓ। ପୋର୍ଟଫୋଲିଓ ଛାତ୍ରର ସର୍ବ ଉତ୍ତମ କାମର ସଂଗ୍ରହ କରିଥାଏ। ତୁମେ ଯେମିତି ବେଷ୍ଟ ଡ୍ରଇଂ କଲ, ତୁମର ସାର୍ଟିଫିକେଟ୍ ରହିଛି, ସେ କାର୍ଯ୍ୟ ଗୁଡ଼ିକକୁ ପୋର୍ଟଫୋଲିଓରେ ତୁମର ସନ୍ନିବେଶିତ କରାଯାଇଥାଏ। ଏଇଥିରେ ହେଲା ଗ୍ରୁପ୍ ଆକ୍ଟିଭିଟି। ତୁମର ସାମୂହିକ କାର୍ଯ୍ୟ କିପରି ରହିଅଛି, ଦଳରେ କରାଯାଇଥିବା କାମ ଗୁଡ଼ିକ କିପରି ରହିଅଛି, ଯେପରି ଉଦାହରଣ ହେଲା ଡିବେଟ୍ ହେଲା, ଗ୍ରୁପ୍ ଡିସ୍କସନ୍ ହେଲା, ଏସବୁ। Thank you. ଆଉ ଯଦି ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।